is Reporters Today, Odisha's fastest growing web news channel. Swabhiman Anchole Sikhyakaman Pai Heba Cluster, Sikhyakaman Ko Gamanagamane Nashta Heutuwa Samayaku Banchiba Pai Cluster Nirmana Karajiba. Sikhyakamane Eha Dwara Quarterre Rahibe, School Ku Thik Samayre Asi Sikhyadan Kariparibe. Swabhiman Anchole Bikash Pai Mukhyamantri 100 Koti Tanka Ghoshana Karithile. Sethiru Sikhyare Bikash Pai 10 Koti Tanka Kharcha Heba Boli School O Ganashikha Mantri Samir Ranjan Das Suchana Deichanti. ଆମେ ନେଉଛୁ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ଚର୍ଚ୍ଚା ବିଚାର ବିମର୍ଶ କରି ସେଠି ଗୋଟେ ଶିକ୍ଷକ କ୍ଲଷ୍ଟର ଯେଉଁ ଶିକ୍ଷକମାନେ ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାଦାନ କରୁଛନ୍ତି ସେମାନେ ଯିବା ଆସିବାରେ ତାଙ୍କର ଯେଉଁ ସମୟ ନଷ୍ଟ ହେଉଛି 6 ଘଣ୍ଟା ପଳାଉଛି ତାଙ୍କର କେବଳ ଯିବା ଆସିବାରେ ତେଣୁ ସେମାନେ କିପରି ଭାବରେ ସେଇଠି ରହିପାରିବେ ଗୋଟେ କ୍ଲଷ୍ଟର କରିଦେଲେ 10 ଜଣ 15 ଜଣ ଶିକ୍ଷକ ରହିଲା ଭଳି ଯଦି ଗୋଟିଏ ଯୋଡ଼ିଏ କ୍ଲଷ୍ଟର ଯଦି ହେବ ତାହେଲେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କଲେ ସେ ଶିକ୍ଷକମାନେ ସେଇଠି ରହିବେ ଏବଂ ତାହାରେ ନିଶ୍ଚିତ ଭାବରେ ତାଙ୍କର ସେଠି ଶିକ୍ଷାଦାନ ପ୍ରତି ସମୟ ତାଙ୍କ ପାଖରେ ମିଳିବ ଆଗ୍ରହ ସୃଷ୍ଟି ହେବ ଏବଂ ଶିକ୍ଷାଦାନ ପାଇଁ ଗୋଟେ ପରିବେଶ ଯେଉଁଟା ହେବ ସେ ପରିବେଶ ହେବ ତେଣୁ ଆଗ ଆମର ପ୍ରାୟୋରିଟି ମୋର ନିଶ୍ଚିତ ଭାବରେ ମୋର ଗସ୍ତ ପରେ ରହିବ ଯେ ଆମେ କିପରି ଭାବରେ ଗୋଟେ ଶିକ୍ଷକ କ୍ଲଷ୍ଟର କରାଇବା ଏବଂ ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତୀ ସ୍ୱାଭିମାନ ଅଞ୍ଚଳ ପାଇଁ ଯେଉଁ 100 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ସେଥିରେ 10 କୋଟି ଟଙ୍କା ଶିକ୍ଷା ବିଭାଗ ପାଇଁ ଶିକ୍ଷା ବ୍ୟବସ୍ଥା ପାଇଁ ସେଥିରେ ମଧ୍ୟ ରଖାଯାଇଛି ଯେଉଁ ଏକ ଆଧାର କରିକି ଆମେ ଖୁବ୍ ଶୀଘ୍ର ସେ ଏକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆମେ ଯାଉଛୁ ଜାଗା ତାକୁ ନାଇଁ ଗୋଟିଏ ସ୍କୁଲ ପାଇଁ ନୁହଁ ଶିକ୍ଷକ କ୍ଲଷ୍ଟର ଅର୍ଥ ଗୋଟିଏ କ୍ଲଷ୍ଟର ଯେଉଁଠି ହେବ ତାଙ୍କର ମିନିମମ୍ ଜାଗା ଦେଖିକରି 8ଟି 10ଟି କ୍ୱାର୍ଟର ରହିବ ଯେଉଁଥିରେ କି 8-10 ଜଣ ଶିକ୍ଷକ ଗୋଟିଏ ଜାଗାରେ ରହିବେ ସେ ବିଚ୍ଛିନ୍ନାଞ୍ଚଳର ଯେଉଁ କୁହାଯାଉଥିଲା ଆଗରୁ ଏବେର ଯେଉଁ ସ୍ୱାଭିମାନ ଅଞ୍ଚଳ ସେ ବିଭିନ୍ନ ସ୍କୁଲକୁ ସେଇଠୁ ଯାଇକରି ସେ ପାଠ ପଢ଼ାଇ ପାରିବେ କାହିଁକି ନା ସେମାନେ ମେନ୍ ଲ୍ୟାଣ୍ଡକୁ ଆସିଲା ବେଳକୁ ସେମାନଙ୍କୁ ଯିବା ପାଇଁ 3 ଘଣ୍ଟା ଲାଗୁଛି ତେଣୁ ଆସିବା ପାଇଁ 3 ଘଣ୍ଟା ଲାଗୁଛି 6 ଘଣ୍ଟା ଲାଗୁଥିଲେ ସମୟ ରାସ୍ତାରେ ବିତି ଯାଉଛି ସେଥିରେ ପହଞ୍ଚିବା ଏବଂ ଛାଡ଼ିବା ସ୍ୱାଭାବିକ ଭାବରେ ପାଠ ପଢ଼ାଇବା ପାଇଁ ଆଉ ସମୟ ନାହିଁ ତେଣୁ ଏ ଦୃଷ୍ଟିକୋଣରୁ କିପରି ଭାବରେ ଶିକ୍ଷକମାନେ ସେଠି ରହିବେ ତାଙ୍କ ପାଇଁ ଏକ ବ୍ୟବସ୍ଥା ହେବ ଶିକ୍ଷକ କ୍ଲଷ୍ଟର କରିବା ପାଇଁ ହେଉଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ।